ସାଙ୍ଗମାନେ, ଆଜି ଆମେ ଶୁଣିବା ଦୁଇଟି ବେଙ୍ଗର କାହାଣୀ। ଗୋଟିଏ ସହରରେ ଦୁଇଟି ବେଙ୍ଗ ଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କ ନାଁ ଥିଲା ଟିନୁ ଓ ଆଉ ଜଣଙ୍କ ନାଁ ଥିଲା ମିନୁ। ସେ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ସେମାନେ ଏକାଠି ହୋଇ ଖେଳୁଥିଲେ ଓ ଏକାଠି ହୋଇ ଗୀତ ମଧ୍ୟ ଗାଉଥିଲେ। ଗୀତ ଗାଇ ଗାଇ ସବୁବେଳେ ବୁଲୁଥିଲେ। ଦିନେ ସନ୍ଧ୍ୟାବେଳେ ଟିନୁ ଓ ମିନୁ ବୁଲିବା ପାଇଁ ବାହାରିଲେ। ସେମାନେ ବୁଲୁ ବୁଲୁ ଗୋଟିଏ ଘରର କବାଟ ଖୋଲା ଥିବାର ଦେଖିଲେ ଓ ଦୁଇ ଜଣ ଭିତରକୁ ପଶିଗଲେ। ସେହି ଘର ଭିତରେ ଜମାରୁ ଆଲୁଅ ନଥିଲା। ସେମାନେ ଅନ୍ଧାରରେ ଡିଆଁ ଡେଇଁ ଆରମ୍ଭ କରିଦେଲେ। ସେମାନେ ଡେଉଁ ଡେଉଁ ହଠାତ୍ ଗୋଟିଏ ବଡ଼ କ୍ଷୀର ହାଣ୍ଡିରେ ପଡ଼ିଗଲେ। ଏହାପରେ ସେମାନେ ବାହାରକୁ ବାହାରିବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ସେମାନେ ସେହି କ୍ଷୀର ପାତ୍ରରୁ ବାହାରି ପାରିଲେ ନାହିଁ। ଟିନୁ ଓ ମିନୁ ବହୁତ ବ୍ୟସ୍ତ ହୋଇ ପଡ଼ିଲେ। ସେ ଦୁହେଁ କ୍ଷୀର ଭିତରେ ପହଁରିବା ଆରମ୍ଭ କଲେ। ସେମାନେ ପହଁରି ଚାଲିଲେ। କିଛି ସମୟ ପରେ ସେମାନେ ପହଁରି ପହଁରି ହାଲିଆ ହୋଇଗଲେ। ଟିନୁ କହିଲା, ବହୁତ ହୋଇଗଲା, ଏବେ ମୁଁ ଆଉ ପହଁରି ପାରିବି ନାହିଁ। ଆମେ ଏ ହାଣ୍ଡିରୁ ଆଉ କେବେ ବି ବାହାରି ପାରିବା ନାହିଁ। ଏହା କହି ଟିନୁ ପହଁରିବା ବନ୍ଦ କରିଦେଲା, ଯାହା ଫଳରେ ସେ ଧୀରେ ଧୀରେ ସେଇ କ୍ଷୀର ହାଣ୍ଡି ଭିତରେ ବୁଡ଼ିଗଲା ଓ ଶେଷରେ ମରିଗଲା। ମିନୁ କିନ୍ତୁ ପହଁରିବା ଛାଡ଼ିଲା ନାହିଁ। ସେ କହିଲା, ମୁଁ ବଞ୍ଚିଥିବା ଯାଏଁ ମୋର ଆଶା ରହିଛି। ମୁଁ ମରିବା ପର୍ଯ୍ୟନ୍ତ ଚେଷ୍ଟା କରୁଥିବି। ମିନୁ ଏହା କହିଲା ଓ ନିଜର ଆଶା ନ ଛାଡ଼ି ପହଁରିବାରେ ଲାଗିଲା। ସେ ବହୁତ ଥକି ଯାଇଥିଲା, କିନ୍ତୁ ସେ ହାର ମାନିଲା ନାହିଁ। କିଛି ସମୟ ଗଲା ପରେ ସେ ଦେଖିଲା ଯେ କ୍ଷୀର କ୍ରମଶଃ ବହଳିଆ ହେବାରେ ଲାଗିଛି। ସେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ ଆହୁରି ବଳ ଲଗାଇ ପହଁରିଲା। ସକାଳ ହେବା ଯାଏଁ ବେଙ୍ଗଟି ତାର ଚେଷ୍ଟା ଦ୍ୱାରା ଗୋଟିଏ ବଡ଼ ଲହୁଣୀ ଗଦା ଉପରେ ଠିଆ ହୋଇଥାଏ। ତାପରେ ମିନୁକୁ ସେହି ହାଣ୍ଡି ଭିତରୁ ପଦାକୁ ଡେଇଁବା ପାଇଁ ସହଜ ହୋଇଗଲା। ଶେଷରେ ମିନୁ ବାହାରକୁ ବାହାରି ଆସିଲା। ସେ ରାତି ସାରା ପହଁରି ପହଁରି ବହୁତ ଥକି ଯାଇଥିଲା, କିନ୍ତୁ ସେ ହାଣ୍ଡିରୁ ବାହାରି ଯାଇଥିବାରୁ ବହୁତ ଖୁସି ଥିଲା। ଏହାପରେ ସେ ରହୁଥିବା ସ୍ଥାନକୁ ଚାଲିଗଲା ଓ ବିଶ୍ରାମ ନେଲା, କିନ୍ତୁ ସେ ତାର ସାଙ୍ଗ ଟିନୁର ମୃତ୍ୟୁ ପାଇଁ ବହୁତ ଦୁଃଖିତ ହେଲା। ସାଙ୍ଗମାନେ, ଏହି ଗପରୁ ଆମେ କ'ଣ ଶିଖିଲେ କହିଲ ଦେଖି? ଏହି ଗପରୁ ଆମକୁ ଏହା ଶିକ୍ଷା ମିଳୁଛି କି ସବୁବେଳେ ଧୈର୍ଯ୍ୟର ସହ ଚେଷ୍ଟା କରୁଥିବା ବ୍ୟକ୍ତି ନିଶ୍ଚୟ ସଫଳତା ପାଇଥାଏ। ଫ୍ରେଣ୍ଡସ୍, ଗପଟି ପସନ୍ଦ ଆସିଥିଲେ ଏହିଭଳି ନୂଆ ନୂଆ ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।